ଦେଖନ୍ତୁ ବିଗତ ଦିନମାନଙ୍କୁ ଅନେକ ଜିଲ୍ଲାର ଅନେକ ମାନେ ଜିଲ୍ଲାର କଥା କହୁନ୍ କି ରାଜ୍ୟ କଥା ନୁହଁ କେନ୍ଦ୍ର କଥା କହୁନ୍, ଅନେକ ସାମ୍ବାଦିକମାନେ ଅନେକ ଲୋକଙ୍କୁ ଶିକାର ହେଉଛନ୍ତି, ଯେଉଁମାନେ କି ନ୍ୟୁଜ୍ କଲା ସମୟର କଥା କହୁନ୍ କି ଖବର ସଂଗ୍ରହ କଲା କଥା କହୁନ୍ କି ଆଉ ବିଭିନ୍ନ କ୍ଷେତ୍ର ସମ୍ବନ୍ଧ ତାଙ୍କର କିଛି ତାକୁ ଆକ୍ରମଣ କରୁଛନ୍, ଯେଉଁଥିରେ ଅନେକ ଲୋକ ତାଙ୍କର ଆହତ ମଧ୍ୟ ହେଉଛନ୍। ସେଥିଲାଗି ଆମର ଓଡ଼ିଶା ୟୁନିଅନ୍ ଅଫ୍ ଜର୍ଣ୍ଣାଲିଷ୍ଟ, ଓଡ଼ିଶା ସାମ୍ବାଦିକ ସଂଘ, ଆମର ଯିଏ ଅଛନ୍ତି ପ୍ରସନ୍ନ ମହାନ୍ତିଙ୍କ ତାଙ୍କ ନେତୃତ୍ୱରେ ବା ତାଙ୍କ ସଭାପତିତ୍ୱରେ ଆଜି ବଲାଙ୍ଗୀର ଜିଲ୍ଲା ପକ୍ଷରୁ ଏକ ଦାବିପତ୍ର ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଆମେ ଉଲ୍ଲେଖ କରୁଛୁ ଯେ ସମସ୍ତ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ତା ସହିତ ଯେଉଁ ଅଛି ଆମର ପେନ୍ସନ୍ ମଧ୍ୟ ଲାଗୁ କରାଯାଉ। ଲାଗୁ କରାଲେ ଆଗାମୀ ଦିନରେ ସାମ୍ବାଦିକଙ୍କର ଭବିଷ୍ୟତରେ ଯେଉଁ ପେନ୍ସନ୍ ଯଦି ସମସ୍ତଙ୍କୁ ସେମାନେ ପେନ୍ସନ୍ ଦେଉଛନ୍ତି ସରକାର, କିନ୍ତୁ ସାମ୍ବାଦିକ ଯେଉଁ ଚତୁର୍ଥ ସ୍ତମ୍ଭ କହିଲେ ତାଙ୍କୁ ମଧ୍ୟ ପେନ୍ସନ୍ ଏବଂ ସୁରକ୍ଷା ପାଇଁ ଆମେ ଦାବି କରୁଛୁ। ଆଗାମୀ ଦିନରେ ଏଇ ଦାବି ଯଦି ପୂରଣ ହେବ ତାହେଲେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଏଇଟା ଘୋଷଣା କରିବାର ଆଶା ଏବଂ ବିଶ୍ୱାସ ଅଛି।